ଉତ୍ପନ୍ନ କରିବା ପାଇଁ ଚାହାନ୍ତି। ଯଦି ଫଳ ଉତ୍ପନ୍ନ ନ କରୁ, ତାହେଲେ ପ୍ରଭୁ ନିରୂପିତ ସମୟରେ କେତେବେଳେ ସେଇ କୁରାଢି କାଢି ସେ ଗଛରେ ଯେଉଁ ଲାଗିଅଛି ତାହାକୁ ପ୍ରଭୁ ଆଉ ସିଧା ବିନଷ୍ଟ କରିବେ, ସିଧା କାଟି ପକେଇବେ, ଆମେ ଜାଣିନୁ। ମାତ୍ର ଗଛ ମୂଳରେ କୁହାଡ଼ି ଲାଗିଅଛି। ଯଦି ଆମମାନେ ଉପଯୁକ୍ତ ଫଳ ଉତ୍ପନ୍ନ ନ କରୁ, ତାହେଲେ ପ୍ରଭୁ ଆପଣଙ୍କର ମୋର ସେ ପ୍ରଭୁ ବିଚାର କରିବେ। ଦେଖନ୍ତୁ, ବାଇବଲରେ ଆମମାନେ ଦେଖୁଛୁ, ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ପାପରୁ ଫେରି ନାହାନ୍ତି, ଯେଉଁମାନେ ନିଜ ସ୍ୱଭାବକୁ ବଦଳି ନାହାନ୍ତି, ଯେଉଁମାନେ ଭାବୁଛନ୍ତି ମୁଁ ଧାର୍ମିକ, ମୁଁ କାର୍ଯ୍ୟକଳାପ ଦ୍ୱାରା ଧାର୍ମିକ, ମତେ ଆଉ ଯୀଶୁଙ୍କ ପାଖରେ ରହିକି ମୁଁ ଖାଲି ଧାର୍ମିକ ହେବି କାର୍ଯ୍ୟକଳାପ ଦ୍ୱାରା, ଯଦି ଆମମାନେ ତାହା ଭାବୁଛୁ, ତାହେଲେ ଯଦି ଆମମାନେ ଏପର୍ଯ୍ୟନ୍ତ ପାପରୁ ଫେରିନୁ, ମନ ପରିବର୍ତ୍ତନ କରିନୁ, ଯୀଶୁଙ୍କୁ ବିଶ୍ୱାସ କରିନୁ, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଯଦି ଆମମାନେ ଗ୍ରହଣ କରିନୁ, କାରଣ ଯୀଶୁଙ୍କ ଦେଇ ଆପଣଙ୍କୁ ମତେ ପାପ କ୍ଷମା, ଉଦ୍ଧାର ପାଇବାର ଅଛି, ପରିତ୍ରାଣ ପାଇବାର ଅଛି। ଆଉ ସେଇ ପରିତ୍ରାଣର ସତ୍ୟତା ଯଦି ଆମମାନେ ଜାଣିକି ଯଦି ଆମମାନେ ମନ ପରିବର୍ତ୍ତନ ନ କରୁ, ତାହେଲେ ଈଶ୍ୱରଙ୍କର ସେହି ଦଣ୍ଡ, ସେହି ବିପଦ ଆପଣଙ୍କର ମୋ ଜୀବନରେ ସେଇ ଗଛ ମୂଳରେ କୁହାଡ଼ି ଲାଗିଅଛି। ଆଉ କେତେବେଳେ ତାହା ସେଇ ବିପଦ ଆପଣଙ୍କ ଜୀବନରେ ମୋ ଜୀବନରେ ଆସିବ ଆମେ ଜାଣିନୁ। ମାତ୍ର ଗଛ ମୂଳରେ କୁରାଢ଼ି ଲାଗିଅଛି। କିନ୍ତୁ ପ୍ରଭୁ ଯେଉଁ ଗୋଟିଏ ବର୍ଷ ସମୟ ଦେଇଛନ୍ତି, କିନ୍ତୁ ପ୍ରଭୁ ଯେଉଁ ଗୋଟିଏ ସମୟ ଦେଇଛନ୍ତି, ତାହା ହଉଛି ଆପଣଙ୍କ ପାଇଁ ଆଉ ମୋ ପାଇଁ ମନ ପରିବର୍ତ୍ତନର ସମୟ। ଏଇଠି ଯଦି ଆମେ ଏଇ କଣ୍ଟେକ୍ସଟ ଦେଖୁ, ପ୍ରଭୁ ଦୁଇଥର ଏଇ ସ୍ଥାନରେ କହିଲେ, ଯଦି ମନ ପରିବର୍ତ୍ତନ ନ କର ତାହା ହେଲେ ତୁମେ ସେଇ ପ୍ରକାର କଣ ହବ? ବିନଷ୍ଟ ହବ। ଏଇଠି ଦୁଇଟି ଘଟଣାକୁ ଦେଖନ୍ତୁ। ଦୁଇଟି ଘଟଣା କଣ ନା, ଥରେ ଗାଲିଲିର କିଛି ଲୋକମାନେ, ଈଶ୍ୱରଙ୍କର ଲୋକମାନେ, ସେମାନେ ଉପାସନା ପାଇଁ ଯାଉଛନ୍ତି। କୋଉଠିକି? ଜିରୁସାଲମକୁ ଯାଉଛନ୍ତି। ସେ ସମୟରେ ଈଶ୍ୱରଙ୍କ ଲୋକମାନେ ଜିରୁସାଲମକୁ ଉପାସନା ପାଇଁ ଯାଉଥିଲେ। ଆଉ ଉପାସନାକୁ ଯେତେବେଳେ ଯାଉଛନ୍ତି, ହେରୋଦ ରାଜା, ଦୁଷ୍ଟ ରାଜା, ସେମାନଙ୍କୁ କଣ କରୁଛନ୍ତି ନା ସେମାନଙ୍କୁ ମାରି ଦଉଛନ୍ତି। ସେମାନଙ୍କୁ ମାରିକି ସେମାନଙ୍କର ରକ୍ତ ସେମାନଙ୍କର ବଳିରେ ମିଶେଇକି କଣ କରୁଛନ୍ତି ନା ସେଇଟା ଉତ୍ସର୍ଗ କରୁଛନ୍ତି। ଦ୍ୱିତୀୟ ଘଟଣା, ସିଲୋହରେ କିଛି ସୈନିକ ମାନେ ଥିଲେ, 18 ଜଣ ସୈନିକ ମାନେ। ସେମାନେ ସିଲୋହର ମନ୍ଦିରକୁ ପା ଆଉ ସେମାନେ ଜଗୁଥିଲେ। କିନ୍ତୁ ହଠାତ୍ କଣ ହେଇଛି ନା ସିଲୋହର ସେହି ମନ୍ଦିରର ଛାତ, ଯେଉଁ ସ୍ଥାନରେ ସେମାନେ ଆଉ ପ୍ରହରୀ କରୁଥିଲେ, ଜଗୁଥିଲେ, ସେଇ ଛାତ ପଡିଗଲା। 18 ଜଣ ସୈନିକ ମାନେ ସେମାନେ ଜୀବନ୍ତ ଦଗ୍ଧ ହେଲେ। ଯଦି 13 ପର୍ବ ପଢିବେ, 1ରୁ 5 ଭିତରେ ସେଇ ଘଟଣା ଲେଖାଯାଏ। ଆଉ ଏଇ ଦୁଇଟି ଘଟଣାକୁ ପ୍ରଭୁ ଉପସ୍ଥାପନା କରିକି ସେ କହୁଛନ୍ତି, ଯଦି ତୁମେ ମନ ପରିବର୍ତ୍ତନ ନ କର, ତାହେଲେ ତୁମେ ମାନେ ମଧ୍ୟ ସେଇ ପ୍ରକାରେ ବିନଷ୍ଟ ହେବ। ତ ଆମମାନଙ୍କ ଜୀବନରେ, ବିଶ୍ୱାସୀ ଜୀବନରେ, ଅବିଶ୍ୱାସୀ ଜୀବନରେ, ଯିଏ ଈଶ୍ୱରଙ୍କୁ ଜାଣୁ କି ଈଶ୍ୱରଙ୍କୁ ଯିଏ ନ ଜାଣୁ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରୁ କି ଯିଏ ଈଶ୍ୱରଙ୍କୁ ବିଶ୍ୱାସ ନ କରୁ, ଯଦି ଆମମାନେ ପାପ କ୍ଷମା ନ ପାଉ, ଯଦି ଆମମାନେ ଉଦ୍ଧାର ନ ପାଉ, ଯଦି ଆମମାନେ ପରିତ୍ରାଣ ନ ଆସେ, ତାହେଲେ କୋଉ ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ବିଚାର କରି ସେ ଆମମାନଙ୍କୁ ନରକକୁ ନେବେ ଆମମାନେ ଜାଣିନୁ। କିନ୍ତୁ ଈଶ୍ୱର ସୁଯୋଗ ଦେଇଛନ୍ତି, ଈଶ୍ୱର ସମୟ ଦେଇଛନ୍ତି। ଆଜି ନୂଆ ବର୍ଷରେ, ଆଜି ନୂତନ ଭାବରେ ହୁଏତ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ, ଈଶ୍ୱରଙ୍କର ରବକୁ ଶୁଣୁଛୁ। ଯେଉଁ ଈଶ୍ୱର ପ୍ରେମିକ ଈଶ୍ୱର, ସେହି ଈଶ୍ୱର ସେ ବିଚାର ମଧ୍ୟ କରିପାରନ୍ତି, ସେଇ ଈଶ୍ୱର ଦଣ୍ଡ ମଧ୍ୟ ଦେଇପାରନ୍ତି। ତେଣୁ ଏଇ ଏକ ବର୍ଷର ସମୟ ହେଉଛି ଗୋଟିଏ ମନ ପରିବର୍ତ୍ତନର ସମୟ। ଆଉ ଏଇ ମନ ପରିବର୍ତ୍ତନର ସମୟରେ ଯଦି ଆମମାନେ ନିଜକୁ ମନ ପରିବର୍ତ୍ତନ ନ କରୁ, ନିଜେ ଯଦି ଆମମାନେ ପାପରୁ ନ ଫେରୁ, ନିଜେ ଯଦି ଆମମାନେ ମନ୍ଦରୁ ନ ଫେରୁ, ନିଜେ ଯଦି ଆମମାନେ ହଁ ମତେ ଯୀଶୁଙ୍କୁ ଦରକାର ନାହିଁ, ମୁଁ ମୋ ବାଟରେ ଚାଲିବି, ମୋ ଇଚ୍ଛାରେ ଚାଲିବି, କିନ୍ତୁ ଯୀଶୁଙ୍କ ଛଡା ପରିତ୍ରାଣ ନାହିଁ, ଯୀଶୁଙ୍କ ଛଡା ଉଦ୍ଧାର ନାହିଁ, ଯୀଶୁଙ୍କ ଛଡା ପାପ କ୍ଷମା ନାହିଁ, ଯଦି ଆମମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ନ ଫେରୁ, ତାହେଲେ ଆମମାନଙ୍କ ଜୀବନରେ ସେହି ଦଣ୍ଡ, ସେହି ବିନାଶ ଆସିବ। ଆଉ ସେତେବେଳେ ଆମମାନେ କୌଣସି ଉପାୟ ପାଇବା ନାହିଁ। ଆଉ ଏହି ପ୍ରଭୁ ଯେଉଁ ପରମେଶ୍ୱର, ସେ ଆମମାନଙ୍କୁ ଗୋଟିଏ ବର୍ଷ ସୁଯୋଗ ଦେଇଛନ୍ତି। ଏହା ପ୍ରଭୁଙ୍କ ଠାରେ ଆନନ୍ଦ କରିବାର ସମୟ। ତେଣୁ ଏହି ମନ ପରିବର୍ତ୍ତନର ସମୟରେ ଆମମାନେ ଉପଯୁକ୍ତ ଫଳ ଉତ୍ପନ୍ନ କରୁ, କାରଣ ଗଛ ମୂଳରେ କଣ ଲାଗିଅଛି? କୁହାଡ଼ି ଲାଗିଅଛି। କେତେବେଳେ ସେହି ବିପଦ ଆସିବ, କେତେବେଳେ ସେହି ବିନାଶ ଆସିବ, କେତେବେଳେ ସେହି ବିଚାର ଆସିବ ଆମେ ଜାଣିନୁ, କିନ୍ତୁ ଗଛ ମୂଳରେ କୁହାଡ଼ି ଲାଗିଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ମୋର ପ୍ରିୟ ବିଶ୍ୱାସୀ ମାନେ, ତେଣୁ ମୋର ପ୍ରିୟ ପରିଜନ ମାନେ, ଆମମାନେ ଉପଯୁକ୍ତ ଫଳ ଉତ୍ପନ୍ନ କରୁ, କାରଣ ଏଇ ଗୋଟିଏ ବର୍ଷ ହଉଛି ମନ ପରିବର୍ତ୍ତନର ସମୟ। ଯେ ଏକ ବର୍ଷ ପ୍ରଭୁ ସୁଯୋଗ ଦେଇଛନ୍ତି, ଏହା ହଉଛି ସେଇ ମନ ପରିବର୍ତ୍ତନର ସମୟ। ଦେଖନ୍ତୁ, ଆଦି ପୁସ୍ତକରୁ ଆମର ଯଦି ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଯାଉ, ପ୍ରଭୁ ଏ ପ୍ରକାର ସମୟ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତିଟି ଲୋକମାନଙ୍କୁ ପ୍ରଭୁ ଦେଇଛନ୍ତି। ଯେତେବେଳେ ପୃଥିବୀକୁ ପ୍ରଭୁ ସୃଷ୍ଟି କଲେ, ପୃଥିବୀ ଦୌରାତ୍ମ୍ୟରେ ବଢିଲା, ପାପରେ ପରିପୂର୍ଣ୍ଣ ହେଲା, ଲୋକମାନେ ନିଜ ନିଜ କାର୍ଯ୍ୟରେ ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ସେମାନେ ଜାଗତିକ ହୋଇ ସେମାନେ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ଗଲେ। ଆଉ ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ବାଛିଲେ, ଆଉ ସେଇ ବ୍ୟକ୍ତି ହଉଛନ୍ତି ନହ। ଆଉ ପ୍ରଭୁ ସେଇ ନହଙ୍କୁ ବାଛିଲେ, ଆଉ ସେହି ଜଗତକୁ ସେ କଣ କରିବେ? ଜଳ ପ୍ଲାବନ କରିବେ। ଆଉ ଏଇ ଜଳ ପ୍ଲାବନ କରିବା ପୂର୍ବରୁ ପ୍ରଭୁ ସେଇ ଲୋକମାନଙ୍କୁ କେତେ ବର୍ଷ ସମୟ ଦେଲେ? ନହ କେତେ ବର୍ଷ ଜାହାଜ ନିର୍ମାଣ କଲେ? ନହଙ୍କର ଜଳ ପ୍ଲାବନ ଗୋଟିଏ ଇତିହାସରେ ଲିଖିତ ଗୋଟିଏ ସତ୍ୟ ଘଟଣା। ଆଉ ଏହି ସତ୍ୟ ଘଟଣାରେ ପ୍ରଭୁ ନହଙ୍କୁ ଜଳ ପ୍ଲାବନ କରିବା ପୂର୍ବରୁ ପ୍ରଭୁ ନହଙ୍କୁ ଆଦେଶ ଦେଲେ, ଆଉ ତୁମେ ଗୋଟିଏ କଣ ତିଆରି କର? ଜାହାଜ ନିର୍ମାଣ କର। ସେଇ ସମୟରେ ପୃଥିବୀରେ ଆରମ୍ଭରୁ ସେଇ ଦିନ ପର୍ଯ୍ୟନ୍ତ ବର୍ଷା ହେଇନଥିଲା, ଲୋକମାନେ ବର୍ଷାକୁ ଜାଣିନଥିଲେ। ଯଦି ଇତିହାସକୁ ଦେଖିବେ ତାହେଲେ ନହଙ୍କ ଜଳ ପ୍ଲାବନ ଆପଣମାନେ ଜାଣିପାରିବେ। ଆଉ ଏଇ ନହଙ୍କ ଜଳ ପ୍ଲାବନ ସେଇ ଦିନ ପୂର୍ବରୁ କେବେ ପୃଥିବୀରେ ବର୍ଷା ହେଇନି। ଆଉ ନହଙ୍କୁ ପ୍ରଭୁ କହିଲେ, ତୁମେ ଗୋଟିଏ ବହୁତ ବଡ ଜାହାଜ ନିର୍ମାଣ କର, କାରଣ ପୃଥିବୀରେ ଜଳ ପ୍ଲାବନ ଆସିବ। ଅଧାର୍ମିକ ମାନେ, ପାପୀ ମାନେ, ଦୁରାଚାରୀ ମାନେ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। ଆଉ ନହ ସେ ଗୋଟିଏ ବଡ ଜାହାଜ ନିର୍ମାଣ କଲେ। ସମୟ ଆସିଲା, ଆଉ ସେଇ ଜାହାଜ ନିର୍ମାଣ କରିବା ପାଇଁ 120 ବର୍ଷ ଲାଗିଲା। ସେଇ ସମୟରେ ଲୋକମାନେ ଏଇ ନହଙ୍କୁ ଭାବିଥିବେ, ଏଇ ନହଟା ହଉଛି ପାଗଳ, ଏଇ ନହ କିଛି ଜାଣିନି, ଏ ନହ କଣ କରୁଛି? ଲୋକମାନେ ଅତି ଚମତ୍କାର ହେଇଥିବେ ଯେ ଏ କଣ ଡଙ୍ଗା ଏତେ ବଡ ଖରାରେ, ଏତେ ବଡ ପଡିଆରେ ଏ ଡଙ୍ଗା ତିଆରି କରୁଛି କଣ ପାଇଁ? ଏ ବାଇଆ ହଉଛି, ଇଏ ମେଣ୍ଟାଲି ହେଲାଣି। ମାତ୍ର ନହଙ୍କୁ ପ୍ରଭୁ କଥା ଦେଲେ, ଆଉ ନିରୂପିତ ସମୟରେ ଆଉ ଜଗତ ମଧ୍ୟରେ ଜଳ ପ୍ଲାବନ ହେଲା। 40 ଦିନ 40 ରାତି ଜଳ ପ୍ଲାବନ ହେଲା, ଆଉ ପୃଥିବୀର ସମସ୍ତ ଲୋକମାନେ ମରିଗଲେ, ଯାହାକି ଇତିହାସରେ ରଚିତ। ଆଉ ନହଙ୍କର କେତେ ପ୍ରାଣୀ ରକ୍ଷା ପାଇଲେ? କେତେ ପ୍ରାଣୀ ରକ୍ଷା ପାଇଲେ? ସାତ ପ୍ରାଣୀ ନା ଆଠ ପ୍ରାଣୀ? ଆଠ ପ୍ରାଣୀ। ନହ, ତାଙ୍କ ସ୍ତ୍ରୀ, ହାମ, ସେମ, ଜାଫତ ଆଉ ତାଙ୍କର ବୋହୂମାନେ। ତ ଏଇ ସମୟ ଯୋଉ ପ୍ରଭୁ 120 ବର୍ଷ ସମୟ ଦେଲେ, ଏହା ହଉଛି ଗୋଟେ ଅନୁଗ୍ରହର ସମୟ। ଆଉ ଏଇ ଅନୁଗ୍ରହର ସମୟରେ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କଲେ ନାହିଁ, ଯେଉଁମାନେ ଅଗ୍ରାହ୍ୟ କଲେ, ସେମାନଙ୍କୁ ପ୍ରଭୁ କଣ କଲେ ନା ବିନାଶ ଆଣିଲେ। ତ ଆମମାନଙ୍କୁ ପ୍ରଭୁ ଯେଉଁ ସମୟ ଦିଅନ୍ତି, ସେ ସମୟରେ ଯଦି ଆମମାନେ ମନ ନ ଫେରାଉ, ମନ ପରିବର୍ତ୍ତନ ନ କରୁ, ଯୀଶୁଙ୍କୁ ବିଶ୍ୱାସ ନ କରୁ, ମୋର ପରିତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ମୁକ୍ତିଦାତା, ତୁମଠାରୁ ପାପ କ୍ଷମା ଅଛି, କାରଣ ତୁମେ ମୋ ପାପ ପାଇଁ ଆସିଥିଲ, ମଲ, ସମାଧିସ୍ଥ ହେଲ, 3 ଦିନ ପରେ ତୁମେ ସତ୍ୟ ଈଶ୍ୱର ହେବାରୁ ସମାଧିରୁ ଉଠିଲ, ଯଦି ଏଇ କଥାକୁ ଯଦି ଆମେ ବିଶ୍ୱାସ କରି ଆମମାନଙ୍କର ମନ ପରିବର୍ତ୍ତନ କରି ଯୀଶୁଙ୍କୁ ଆମମାନେ ଯଦି ବିଶ୍ୱାସ କରିନୁ ପାପ କ୍ଷମା କର୍ତ୍ତା ରୂପେ, ତାହେଲେ ଆମ ଜୀବନରେ ପ୍ରଭୁ ସେହି ଯୋଉ ସମୟ ଦେଇଛନ୍ତି, ସେ ସମୟ ଚାଲିଗଲେ ପ୍ରଭୁ ସେ କଣ କରିବେ ନା ସେ ବିନଷ୍ଟ ଆଣିବେ, ସେଇ ବିଚାର ଆଣିବେ। ତେଣୁ ଏଇ ଯୋଉ ଅନୁଗ୍ରହର ସମୟ ଦେଇଛନ୍ତି, ଆମମାନେ ଅନୁଗ୍ରହର ସମୟରେ ଆମମାନେ ମନ ପରିବର୍ତ୍ତନ କରୁ। ଦେଖନ୍ତୁ, ସେଇ ସଦମ ହମରା, ସେଇ ସଦମ ହମରା ଯାହାକି ଇତିହାସରେ ଲିଖିତ, ସେଇ ସଦମ ହମରାରେ ଈଶ୍ୱର ପ୍ରଭୁ କଣ କରିଥିବେ? ନିଶ୍ଚୟ ସମୟ ଦେଇଛନ୍ତି। ସେଇଠି ଜଣେ ବି ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ଜଣେ ବି ସେମାନେ ଉଦ୍ଧାରକର୍ତ୍ତାଙ୍କୁ ମୋହର ଉଦ୍ଧାରକର୍ତ୍ତା ବୋଲି ସେମାନେ ମାନିଲେ ନାହିଁ। ଆଉ ସମୟ ଆସିଲା, ଆଉ ସଦମ ହମରାକୁ ଈଶ୍ୱର କଣ କଲେ? ଅଗ୍ନି ଗନ୍ଧକ ସ୍ୱର୍ଗରୁ ପଡି ସେଇ ସଦମ ହମରା ସମ୍ପୂର୍ଣ୍ଣ ଜୀବନ୍ତ ଦଗ୍ଧ ହେଲେ। କେବଳ ଲୋଟ, ତାଙ୍କ ଦୁଇଟି ଝିଅ ସେମାନେ ବଞ୍ଚିଲେ। ତ ଈଶ୍ୱର ମନ ପରିବର୍ତ୍ତନର ସମୟ ଏଇ ସଦମ ହମରାକୁ ମଧ୍ୟ ଈଶ୍ୱର ନିଶ୍ଚୟ ଦେଇଥିବେ, ମାତ୍ର ଏହି ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ସେଇଥିପାଇଁ ଏହି ବାକ୍ୟରେ ମାଥି ପୁସ୍ତକ 13 ପର୍ବ 3 ପଦ 5 ପଦରେ 2 ଥର ଲେଖାଯାଏ, ଅନୁତାପ କରି ଯଦି ମନ ପରିବର୍ତ୍ତନ ନ କର, ତାହେଲେ ତୁମେ ମାନେ ମଧ୍ୟ ସେହି ପ୍ରକାରେ ବିନଷ୍ଟ ହେବ। ଆଜି ମଣ୍ଡଳୀ ମଧ୍ୟ, ଆଜି ବିଶ୍ୱାସୀ ହିସାବରେ ଆପଣ, ମୁଁ, ଆମମାନେ ମଧ୍ୟ ମନ ପରିବର୍ତ୍ତନ କରିବା ପାଇଁ ଈଶ୍ୱର ଚାହାନ୍ତି। ହୁଏତ ଅନେକ ସମୟରେ ଭାବୁ, ମୁଁ ଅନେକ ଦିନ ହେଲାଣି ମନ ପରିବର୍ତ୍ତନ କରିଛି। ଯଦି ମନ ପରିବର୍ତ୍ତନ କରିଛନ୍ତି, ଆପଣଙ୍କର ସେହି ଫଳ କାହିଁ? ଆପଣଙ୍କର ସେଇ ଫଳ କାହିଁ? ଆପଣଙ୍କ ଜୀବନରେ କାହିଁକି ଈଶ୍ୱର ନିରାଶ? ଆପଣଙ୍କ ଜୀବନରେ ଈଶ୍ୱର କାହିଁକି ନିର୍ଦ୍ଦେଶ ଦଉଛନ୍ତି? ମାତ୍ର କେହି ଜଣେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ହୁଏତ ଆପଣଙ୍କର ବାପା ମା, ହୁଏତ ପ୍ରଭୁଙ୍କର ଦାସ, ସେ ମଣ୍ଡଳୀ ପାଇଁ ସେ ବୋଝଗ୍ରସ୍ତ ଭାବରେ, ସେ ମଣ୍ଡଳୀ ପାଇଁ ଭାରାକ୍ରାନ୍ତ ଭାବରେ ତାଙ୍କର ଦାସ ଦାସୀ ମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯେମିତି ଆପଣ ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ସୁଯୋଗ ଦିଅନ୍ତି, ସେ ମଣ୍ଡଳୀକୁ ମଧ୍ୟ ମନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଯଦି ଆମେ ପ୍ରକାଶିତ ବାକ୍ୟକୁ ଆମେ ଯାଉ, ପ୍ରକାଶିତ ବାକ୍ୟରେ କେତେଟା ମଣ୍ଡଳୀକୁ ଆମେ ଦେଖିପାରୁଛୁ? 7ଟି ମଣ୍ଡଳୀ। କେତେଟା ମଣ୍ଡଳୀ? 7ଟି ମଣ୍ଡଳୀ। ପ୍ରକାଶିତ ବାକ୍ୟରେ କେତେଟା ମଣ୍ଡଳୀ ଅଛି? 7ଟା ମଣ୍ଡଳୀ ଅଛି। ଏଫିସିୟ, ସ୍ମୁର୍ଣ୍ଣ, ପର୍ଗମ, ଥୁଇଥିରା, ଫିଲାଡେଲଫିଆ, ଲାଓଦିକିଆ। ଏଇ 7ଟି ମଣ୍ଡଳୀକୁ ପ୍ରଭୁ କଣ କହିଲେ? ପାତ୍ମ ଦ୍ୱୀପରେ ଯୋହନ ବନ୍ଦୀ ଅବସ୍ଥାରେ ଥିବା ସମୟରେ ଯେତେବେଳେ ସେ ସ୍ୱର୍ଗର ଦର୍ଶନ ଦେଖୁଛନ୍ତି, ଆଉ ସେ ପାତ୍ମ ଦ୍ୱୀପରୁ ସେ 7ଟା ମଣ୍ଡଳୀରୁ 5ଟା ମଣ୍ଡଳୀକୁ ପ୍ରଭୁ ମନ ପରିବର୍ତ୍ତନର ବାକ୍ୟ ଦଉଛନ୍ତି। ସେ ଏଫିସିୟ ମଣ୍ଡଳୀକୁ କହିଲେ, ଯଦି ତୁମେ ମନ ପରିବର୍ତ୍ତନ ନ କର, ତାହେଲେ ମୁଁ ଆସିବି ଆଉ ତୁମର ପ୍ରଦୀପ ସ୍ୱସ୍ଥାନରୁ କଣ କରିବି? ଘୁଞ୍ଚେଇ ଦେବି। ତ ଆମମାନଙ୍କୁ ପ୍ରଭୁ ସେଇ ବିପଦ, ସେଇ ବିନାଶ ଆଣୁଛନ୍ତି ପ୍ରଭୁ। ଆଉ ପର୍ଗମ ମଣ୍ଡଳୀକୁ ମଧ୍ୟ ସେ ପ୍ରଭୁ କହିଲେ, ପ୍ରଭୁ ଥୁୟତିରା ମଣ୍ଡଳୀକୁ ମଧ୍ୟ କହିଲେ, ପ୍ରଭୁ ସାର୍ଦି ମଣ୍ଡଳୀକୁ ମଧ୍ୟ କହିଲେ, ଆଉ ପ୍ରଭୁ ଲାଉଦିକିଆ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଆଉ ମନ ପରିବର୍ତ୍ତନ ଆଉ କରିବା ପାଇଁ ସେ ପ୍ରଭୁ କହିଲେ। ଯଦି ଆଉ ରେଫରେନ୍ସ ଲେଖିବା ପାଇଁ ଚାହୁଁଛନ୍ତି, ପଦପର୍ବ ଲେଖିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଏଫିସିୟ ମଣ୍ଡଳୀକୁ 2 ପର୍ବ 5 ପଦରେ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ପ୍ରଭୁ ପର୍ଗମ ମଣ୍ଡଳୀକୁ 2 ପର୍ବ 16 ପଦରେ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ କହୁଛନ୍ତି। ପ୍ରଭୁ ଥୁୟତିରା ମଣ୍ଡଳୀକୁ 2 ପର୍ବ 21 ପଦରେ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ପ୍ରଭୁ ସାର୍ଦି ମଣ୍ଡଳୀକୁ 3 ପର୍ବ 3 ପଦରେ ସେ ମନ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ପ୍ରଭୁ ଲାଉଦିକା ମଣ୍ଡଳୀକୁ 3 ପର୍ବ 19 ପଦରେ ସେ ମନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତ ମନ ପରିବର୍ତ୍ତନ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଭୁ ଯୀଶୁ ଜଗତ ମଧ୍ୟରେ ସେ ସେବା କାର୍ଯ୍ୟ କଲେ, ସେ କଣ କହିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ଅତି ଶୀଘ୍ର ସ୍ୱର୍ଗ ଆସିବାକୁ ଯାଉଛି। ଏ ପୃଥିବୀ ବିନଷ୍ଟ ହେବାକୁ ଯାଉଛି, ଏଇ ଜଗତକୁ ବିଚାର ହେବାକୁ ଯାଉଛି। ଯଦି ଆମେ ମନ ପରିବର୍ତ୍ତନ ନ କରୁ, ତାହେଲେ ଆମମାନେ ବିନଷ୍ଟ ହୋଇ ଆମେ ନର୍କକୁ ଯିବାର ସମ୍ଭାବନା ରହିଛି। କିନ୍ତୁ ନର୍କରୁ ଉଦ୍ଧାର କରିବା ପାଇଁ, ନର୍କରୁ ଉଦ୍ଧାର କରି ସ୍ୱର୍ଗକୁ ନେବା ପାଇଁ ଜଣେ ମାତ୍ର ସତ୍ୟ ଈଶ୍ୱର, ସେଇ ପ୍ରଭୁ ଯୀଶୁ, ସେ କୁହନ୍ତି ମନ ପରିବର୍ତ୍ତନ କର। ଯଦି ମନ ପରିବର୍ତ୍ତନ ନ କରୁ, ଯେତେବେଳେ ଡୁବକ ଯୋହନ ଆସିଲେ, ତାହାଙ୍କର ପ୍ରଥମ ମୁଖର ବାକ୍ୟ କଣ ଥିଲା? ମନ ପରିବର୍ତ୍ତନ କର ଆଉ ଉପଯୁକ୍ତ ଫଳ ଉତ୍ପନ୍ନ କର। ଶିଷ୍ୟ ମାନଙ୍କର ମଧ୍ୟ ଠିକ ସେହି ପ୍ରକାର ବିଷୟ ଯେ ମନ ପରିବର୍ତ୍ତନ କର। ଆସୁ ଆମମାନଙ୍କ ଜୀବନରେ ମନ ପରିବର୍ତ୍ତନ କରୁ। ଆମେ ଯେ କେହି ବି ହଉ, ଆମେ ଯେକୌଣସି ବ୍ୟକ୍ତି ବି ହଉ, ଯେକୌଣସି ଲୋକ ବି ହଉ, ଯେକୌଣସି ଭାଷାର ହଉ, ଯେକୌଣସି ଗୋଷ୍ଠୀର ଲୋକ ହଉ, ମାତ୍ର ଈଶ୍ୱର ଆପଣଙ୍କୁ ମତେ ସେ ମନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଯଦି ଆମମାନେ ମନ ପରିବର୍ତ୍ତନ କରୁ, ତାହେଲେ ପ୍ରଭୁ ଆପଣଙ୍କ ଜୀବନ, ମୋ ଜୀବନ ଗୋଟେ ଆଶୀର୍ବାଦର ଜୀବନ ହଉ। ଆମମାନେ ଈଶ୍ୱରଙ୍କ ପାଇଁ ଫଳ ଫଳି ପାରିବା। ଯେଉଁ ପ୍ରଭୁ ଗୋଟିଏ ବର୍ଷର ସୁଯୋଗ ଦେଇଛନ୍ତି, ତାହା ହଉଛି ମନ ପରିବର୍ତ୍ତନର ସମୟ ପ୍ରଭୁ ଦେଇଛନ୍ତି। କେବଳ ତାହା ନୁହେଁ, ଯେଉଁ ପ୍ରଭୁ ଗୋଟିଏ ବର୍ଷର ସମୟ ଦେଇଛନ୍ତି, ତାହା କେବଳ ଏକ ମନ ପରିବର୍ତ୍ତନର ସମୟ ପ୍ରଭୁ ଦେଇଛନ୍ତି ତାହା ନୁହେଁ, ମାତ୍ର ଦ୍ୱିତୀୟ ପ୍ରଭୁ ଯୋଉ ଗୋଟିଏ ବର୍ଷ ବଞ୍ଚିବାର ସୁଯୋଗ, ଗୋଟିଏ ବର୍ଷ ଜଗତ ମଧ୍ୟରେ ରହିବାର ପ୍ରଭୁ ସୁଯୋଗ ଦେଇଛନ୍ତି। ଆଉ ଆଜି ଆମମାନେ ପରସ୍ପରକୁ ଦେଖିପାରୁଛୁ, ନିଜ ପିଲାମାନଙ୍କୁ ଦେଖିପାରୁଛୁ, ନିଜର ବାପା ମାଙ୍କୁ ଦେଖିପାରୁଛୁ, ନିଜର ବନ୍ଧୁ ବାନ୍ଧବଙ୍କୁ ଦେଖିପାରୁଛୁ। ମାତ୍ର ଏଇ ଗୋଟିଏ ବର୍ଷ ଯୋଉ ପ୍ରଭୁ ସୁଯୋଗ ଦେଇଛନ୍ତି, ଏହା ହଉଛି ଗୋଟିଏ ଅନୁଗ୍ରହର ସମୟ। Praise the Lord. ଏହା ହଉଛି ଗୋଟିଏ କେବଳ ମନ ପରିବର୍ତ୍ତନର ସମୟ ପ୍ରଭୁ ଦେଇଛନ୍ତି ତାହା ନୁହେଁ, ମାତ୍ର ଏହା ହଉଛି ଗୋଟିଏ କଣ କଣ ଅନୁଗ୍ରହର ସମୟ। ଏହି ଅନୁଗ୍ରହର ସମୟ ଗୋଟିଏ ବଡ ଚମତ୍କାର। ଯୋଉ ଅନୁଗ୍ରହର ସମୟ ପ୍ରଭୁ ଆପଣଙ୍କୁ ମତେ ଦେଇଛନ୍ତି, ଏଇଟା ହଉଛି କି ଯୁଗ? ଏଇଟା ହଉଛି କି ଯୁଗ? ଅନୁଗ୍ରହର ଯୁଗ। Praise the Lord. ମଣ୍ଡଳୀର ଯୁଗ ହଉଛି ଗୋଟିଏ ଅନୁଗ୍ରହର ଯୁଗ। ବାଇବଲରେ 7ଟା ଯୁଗ ଆମେ ଦେଖିବାକୁ ପାରୁଛୁ। ବାଇବଲରେ କେତେଟା ଯୁଗ ଅଛି? 7ଟି ଯୁଗ ଅଛି। କଣ କଣ 7ଟି ଯୁଗ ଅଛି? ନିର୍ଦ୍ଦୋଷର ଯୁଗ। ନିର୍ଦ୍ଦୋଷର ଯୁଗ ହଉଛି ଯାହାକି ପ୍ରଭୁ ଆଦମ ଅବାଙ୍କୁ ସୃଷ୍ଟି କଲେ ଆଉ ପୃଥିବୀରେ ପାପ ପ୍ରବେଶ କରି ନଥିଲା। ନିର୍ଦ୍ଦୋଷର ଯୁଗ। ଆଉ ଏଇ ନିର୍ଦ୍ଦୋଷର ଯୁଗ ଯେତେବେଳେ ଆଦମ ହବା ପାପ କଲେ, ତା ପରବର୍ତ୍ତୀ ସମୟ ହଉଛି ଗୋଟେ ଅନ୍ୟ ଯୁଗ। ଯୋଉ ପର୍ଯ୍ୟନ୍ତ ସେମାନେ ପାପ କରିନଥିଲେ ତାହା ହଉଛି ଗୋଟେ ନିର୍ଦ୍ଦୋଷର ଯୁଗ। ଆଉ ଏଇ ନିର୍ଦ୍ଦୋଷର ଯୁଗ ପର ଦ୍ୱିତୀୟ ଯୁଗ ହଉଛି ଗୋଟିଏ ବିବେକର ଯୁଗ। କଣ ଯୁଗ? ବିବେକର ଯୁଗ। ଆଦମଙ୍କ ପାପ ଠାରୁ କୋଉ ପର୍ଯ୍ୟନ୍ତ ବିବେକର ଯୁଗ? ଟିକେ କୁହନ୍ତୁ ମନେ ପକେଇକି, କୋଉ ପର୍ଯ୍ୟନ୍ତ? ବନ୍ୟା ଜଳ ପ୍ଲାବନ ହେବା ପର୍ଯ୍ୟନ୍ତ ଯୋଉ ଯୁଗ, ନୋହଙ୍କ ଜଳ ପ୍ଲାବନ ପର୍ଯ୍ୟନ୍ତ ଆଉ ଗୋଟିଏ ଯୁଗ, ସେଇଟା ହଉଛି ବିବେକର ଯୁଗ। ମଣିଷ ଭୁଲ କଣ ଠିକ କଣ ସେ ପାପ କରିକି ସେ ଜାଣିପାରିଲା। ତୃତୀୟ ଯୁଗ ହଉଛି ମନୁଷ୍ୟ ରାଜତ୍ୱର ଯୁଗ, ଡିସ୍ପେନ୍ସେସନ ଅଫ ହ୍ୟୁମାନ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ଏଇ ମନୁଷ୍ୟର ରାଜତ୍ୱର ଯୁଗ ବନ୍ୟା ପରଠାରୁ ଆଉ ଆବ୍ରାହାମଙ୍କ ପର୍ଯ୍ୟନ୍ତ ଗୋଟିଏ ମନୁଷ୍ୟ ରାଜତ୍ୱର ଯୁଗ। ଚତୁର୍ଥ ଯୁଗ ହଉଛି ଗୋଟିଏ ପ୍ରତିଜ୍ଞାର ଯୁଗ। ପ୍ରତିଜ୍ଞାର ଯୁଗ କୋଉଠୁ? ଅବ୍ରାହାମକୁ ପ୍ରଭୁ କଣ କଲେ? ପ୍ରତିଜ୍ଞା ଦେଲେ। ଅବ୍ରାହାମ ଜଣେ ସେ ପ୍ରଭୁଙ୍କୁ ଜାଣିଥିବା ବ୍ୟକ୍ତି, ଗୋଟେ ଆଉ ଈଶ୍ୱରଙ୍କୁ ଉପାସନା କରୁଥିବା ବ୍ୟକ୍ତି। ମାତ୍ର ଏମିତି ବ୍ୟକ୍ତିଙ୍କୁ ପ୍ରଭୁ ବାଛିଲେ ଆଉ କହିଲେ, ଅବ୍ରାହମ ତୁମେ ଆପଣା ଜ୍ଞାତି କୁଟୁମ୍ବ ପୈତୃକ ସମ୍ପତ୍ତି ସବୁ କିଛି ପରିତ୍ୟାଗ କର, ମୁଁ ଯୋଉ ଦେଶକୁ ପଠେଇବି ତୁମେ ସେଇ ଦେଶକୁ ଯିବ, ଆଉ ତୁମେ ଯଦି ମୋ କଥାରେ ତୁମେ ରାଜି ହବ ତାହେଲେ ମୁଁ ତୁମକୁ କଣ କରିବି? ଆଶୀର୍ବାଦ କରିବି, ଆଉ ତୁମେ ଆଶୀର୍ବାଦର ଆକର ହବ। ଆଉ ପ୍ରଭୁ ଅବ୍ରାହମକୁ ଏଇ ପ୍ରତିଜ୍ଞା ଦେଲେ, ଆଉ ତାହା ହଉଛି ପ୍ରତିଜ୍ଞାର ଯୁଗ। ଏଇ ପ୍ରତିଜ୍ଞାର ଯୁଗ କୋଉ ପର୍ଯ୍ୟନ୍ତ? ନିୟମ ଆସିବା ପୂର୍ବ ପର୍ଯ୍ୟନ୍ତ ହଉଛି ପ୍ରତିଜ୍ଞାର ଯୁଗ। ଆଉ ପ୍ରତିଜ୍ଞାର ଯୁଗ ପରେ ପଞ୍ଚମ ଯୁଗ ହଉଛି ନିୟମର ଯୁଗ। ଯେମିତି ପ୍ରଭୁ ସିନୟ ପର୍ବତରେ ସେ କଣ କଲେ? ନିୟମ ଦେଲେ। ଆଉ ଏଇ ନିୟମର ଯୁଗ କୋଉ ପର୍ଯ୍ୟନ୍ତ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବା ପର୍ଯ୍ୟନ୍ତ। ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଏଇ ଜଗତ ମଧ୍ୟକୁ ପଦାର୍ପଣ କଲେ, ସେଇ ଯୁଗ ପର୍ଯ୍ୟନ୍ତ ହଉଛି ଗୋଟେ ନିୟମର ଯୁଗ। ଆଉ ଏଇ ନିୟମର ଯୁଗ ପରେ ପରେ ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ଆମ ପାପ ପାଇଁ ମଲେ, ସମାଧିସ୍ଥ ହେଲେ, 3 ଦିନ ପରେ ସତ୍ୟେଶ୍ୱର ହେବାରୁ ଉଠିଲେ, ଆଉ ସେ ସ୍ୱର୍ଗାରୋହଣ କଲେ। ଆଉ ତାହାର ପରବର୍ତ୍ତୀ ଯୁଗ ମଣ୍ଡଳୀ ଉତ୍ପନ୍ନ ହେଲା। ଆଉ ଏହି ମଣ୍ଡଳୀର ଯୁଗ ହଉଛି କି ଯୁଗ? ଅନୁଗ୍ରହର ଯୁଗ। ଏହି ଅନୁଗ୍ରହର ଯୁଗରେ ଈଶ୍ୱର ଆପଣଙ୍କୁ ମତେ ଅନୁଗ୍ରହ ଦେଇକି ରଖିଛନ୍ତି। ଈଶ୍ୱର ଆପଣଙ୍କୁ ମତେ ସେ ବିନଷ୍ଟ କରୁନାହାନ୍ତି। ସେଇଥିପାଇଁ ରୋମୀୟ 6 ପର୍ବ 1 ପଦରେ ଲେଖା, 1 ପଦରେ 2 ପଦରେ ଲେଖାଯାଏ ଅନୁଗ୍ରହ ପ୍ରଚୁର। ସେଇଥିପାଇଁ କି କଣ ଥିବା? ପାପରେ ରହିଥିବା ତାହା କେବେ ନ ହଉ। ପ୍ରଭୁ ଆମମାନଙ୍କୁ ଗୋଟିଏ ଅନୁଗ୍ରହର ସମୟ ଦେଇଛନ୍ତି। ଆଉ ମଣ୍ଡଳୀର ଯୁଗ ହଉଛି ଅନୁଗ୍ରହର ଯୁଗ। ଆଉ ଏଇ ଅନୁଗ୍ରହ ଯୁଗରେ ଜଣେ ବ୍ୟକ୍ତି ଅନୁଗ୍ରହ ଦ୍ଵାରା ସେ ପରିତ୍ରାଣ ପାଇପାରିବ। ଏହି ଯୁଗରେ ଜଣେ ବ୍ୟକ୍ତି ଅନୁଗ୍ରହ ଦ୍ଵାରା ଜଣେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିପାରିବ। ଏହି ଅନୁଗ୍ରହ ସମସ୍ତଙ୍କ ପାଇଁ, ଅନୁଗ୍ରହ ପ୍ରଚୁର ଆଉ ଅନୁଗ୍ରହର ସମସ୍ତଙ୍କ ପାଇଁ। ଯେକୌଣସି ବ୍ୟକ୍ତି, ଯେକୌଣସି ଲୋକ, ଯେକୌଣସି ଗୋଷ୍ଠୀ, ଯେକୌଣସି ଭାଷାବାଦୀର ବ୍ୟକ୍ତି ଏଇ ଅନୁଗ୍ରହରେ ତାକୁ ଦାନ ଦ୍ଵାରା କିମ୍ବା କାର୍ଯ୍ୟକଳାପ ଦ୍ଵାରା କିମ୍ବା କୌଣସି ଉତ୍ତମ ଦ୍ଵାରା ସେ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ମାତ୍ର ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ସେ ପରିତ୍ରାଣ କର୍ତ୍ତାଙ୍କୁ, ଉଦ୍ଧାର କର୍ତ୍ତାଙ୍କୁ, ମୁକ୍ତିଦାତାଙ୍କୁ ସେ ଗ୍ରହଣ କରିପାରିବ। ଆଉ ଏହା ହଉଛି ସେଇ ଅନୁଗ୍ରହର ଯୁଗ। ଆଉ ଏଇ ଅନୁଗ୍ରହର ଯୁଗ ପ୍ରଭୁ ଆପଣଙ୍କୁ ମତେ ଦେଇଛନ୍ତି। ଆଉ ଏବେ ଆମେ ସେଇ ଅନୁଗ୍ରହର ସମୟ ପାଇଛୁ। ଯଦି ଈଶ୍ୱର ଏଇ ଅନୁଗ୍ରହକୁ ଉଠେଇବେ ତାହେଲେ ପ୍ରଭୁ ଆପଣଙ୍କୁ ମତେ କେମିତି ଦଣ୍ଡ ଦେବେ? ଜାଣିଛନ୍ତି ଅନୁଗ୍ରହର ସମୟ ବିତିଗଲେ ପ୍ରଭୁ କେମିତି ଦଣ୍ଡ ଦିଅନ୍ତି? ଆଦ୍ୟ ମଣ୍ଡଳୀର ଗୋଟିଏ ପରିବାରକୁ ପ୍ରଭୁ କେମିତି ଦଣ୍ଡ ଦେଇଥିଲେ? ହାନାନୀୟ ଆଉ କିଏ, ସଫିରାଙ୍କୁ ପ୍ରଭୁ ହୁଏତ ତାଙ୍କ ଅନୁଗ୍ରହରେ ରଖିଥିଲେ, କିନ୍ତୁ ଅନୁଗ୍ରହର ସମୟ ତାଙ୍କ ଠାରୁ ଯେତେବେଳେ ହଟିଗଲା ପ୍ରଭୁ ସେମାନଙ୍କୁ ହଠାତ୍ ଦଣ୍ଡ ଦେଲେ। ତ ଅନୁଗ୍ରହର ସମୟ ଆମ ପାଖରେ ଅଛି, କିନ୍ତୁ କେତେବେଳେ ଅନୁଗ୍ରହର ସମୟ ଚାଲିଯିବ ଆମେ ଜାଣିନୁ। ହଠାତ୍ ପ୍ରଭୁ ଆସିବେ ଆଉ ଅନୁଗ୍ରହର ସମୟ ଚାଲିଯିବ। ମଣ୍ଡଳୀରେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଉଦ୍ଧାରକର୍ତ୍ତାକୁ ମାନନ୍ତି, ସେମାନେ ମଧ୍ୟଶାଖକୁ ଚାଲିଯିବେ, ସେମାନେ ଅନ୍ତର୍ଧୀନ ହେବେ, ସେମାନେ ପରିବର୍ତ୍ତନ ହେବେ, ସେମାନେ ରୂପାନ୍ତରିତ ହେବେ। ଆଉ ଲୋକମାନେ ଭାବିବେ ଖ୍ରୀଷ୍ଟାନ ଲୋକ ଗଲେ କୁଆଡେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ସେମାନେ ଗଲେ କୁଆଡେ, ଲୋକମାନେ ଚମତ୍କାର ହେବେ। କିନ୍ତୁ ସେଇ ଅନୁଗ୍ରହର ସମୟରେ ଯଦି ଆମମାନେ ଯୀଶୁଙ୍କୁ ବିଶ୍ୱାସ କରୁ, ସେଇ ଅନୁଗ୍ରହ ସମୟରେ ଯଦି ଆମମାନେ ପାପ କ୍ଷମା ପାଉ, ସେଇ ଅନୁଗ୍ରହର ସମୟରେ ଯଦି ଆମମାନେ ମନ ପରିବର୍ତ୍ତନ କରୁ, ତାହେଲେ ହୁଏତ ସେଇ ଅନୁଗ୍ରହ ସମୟ ଆମ ପାଇଁ ପଳେଇଯିବ, ଆମମାନେ ସ୍ୱର୍ଗକୁ ଯିବା। ଯଦି ଅନୁଗ୍ରହର ସମୟରେ ଯଦି ଆମମାନେ ପାପରେ ରହିବା, ମନ୍ଦରେ ରହିବା, ଅଧର୍ମରେ ରହିବା, ଅନ୍ୟାୟ କରିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ ନ କରି ଜାଗତିକ ହେବା ଆଉ ମନ୍ଦ କାର୍ଯ୍ୟରେ ଆମମାନେ ଲିପ୍ତ ହେବା, ତାହେଲେ ଅନୁଗ୍ରହର ସମୟ ଚାଲିଯିବ। ଆଉ କେତେବେଳେ ସେଇ ବିଚାର ସମୟ, ସେଇ ବିନଷ୍ଟର ସମୟ, ସେଇ ଈଶ୍ୱରଙ୍କର ଆଗମନର ସମୟ ହେବ ଆମେ ଜାଣିନୁ। କିନ୍ତୁ ଦିନ ଆସୁଛି, ସମୟ ଆସୁଛି, ଏଇ ଅନୁଗ୍ରହ ଆଉ ବେଶୀ ଦିନ ନଥିବ। ତୁରି ବାଜିବ, ଚକ୍ଷୁର ପଲକରେ ଶେଷ ତୁରି ଧ୍ୱନିରେ ସବୁ କିଛି ପରିବର୍ତ୍ତନ ହେବ। ଆଉ ଆପଣ ମୁଁ ଯଦି ଆମେ ଈଶ୍ୱରଙ୍କୁ ଜାଣିଛୁ, ତାହେଲେ ଏଇ ଅନୁଗ୍ରହରେ ଈଶ୍ୱର ଆପଣଙ୍କୁ ମତେ ସେଇ ସ୍ୱର୍ଗ ରାଜ୍ୟକୁ, ସେଇ ମଧ୍ୟ ଆକାଶକୁ ଆପଣଙ୍କୁ ମତେ ନେଇକି ଯିବେ। ଯଦି ଏଇ ଅନୁଗ୍ରହର ସମୟକୁ ଯଦି ଆମମାନେ ହାତ ଛଡା କରିବା, ଏଇ ଅନୁଗ୍ରହର ସମୟକୁ ଯଦି ଆମମାନେ ଭୁଲିଯିବା, ତାହେଲେ ଆମ ପାଇଁ ହୁଏତ ସେହି ସୁଯୋଗ ନଥିବ। ଦେଖନ୍ତୁ ଗୋଟିଏ ନଗରକୁ ଦେଖନ୍ତୁ, ପ୍ରଭୁ ସେଇ ନଗରକୁ କି ପ୍ରକାର ଅନୁଗ୍ରହର ସମୟ ଦେଲେ। ଆପଣମାନେ ହୁଏତ ପାଳକଙ୍କ ଦ୍ୱାରା ନିଶ୍ଚିନ୍ତ ରୂପେ, ମୁଁ ବିଶ୍ୱାସ କରେ 100ରୁ 100 ଆପଣ ନିଶ୍ଚିନ୍ତ ପାଳକଙ୍କ ଦ୍ୱାରା ସେଇ ବାକ୍ୟ ଶୁଣିଥିବେ। ଅନୁଗ୍ରହର ସମୟ ପ୍ରଭୁ ନିନିବ ନଗରକୁ କେତେ ଦିନ ଦେଲେ? 40 ଦିନ। ହଁ, ନିଶ୍ଚୟ ପାଳକଙ୍କ ଠାରୁ ଶୁଣିଥିବେ। ହଁ, ପ୍ରଭୁ ନିନିବ ନଗରକୁ କଣ କରିବା ପାଇଁ ଚାହୁଁଥିଲେ? ବିନଷ୍ଟ କରିବା ପାଇଁ ଚାହୁଁଥିଲେ। ଆଉ ଏଇ ନିନିବ ନଗରକୁ ପ୍ରଭୁ ବିନଷ୍ଟ ନ କରିବା ପାଇଁ ପ୍ରଭୁ କାହାକୁ ପଠେଇଲେ? ଜୁନସଙ୍କୁ। ଆଉ ଜୁନସ ନିନିବ ନଗରକୁ ଯାଇ ଉଚ୍ଚ ସ୍ୱରରେ ସେ ଘୋଷଣା କଣ କଲେ? ଆଉ କେତେ ଦିନ ଗଲେ ନିନିବ ନଗର ବିନଷ୍ଟ ହବ ବୋଲି? ଆଉ 40 ଦିନ ହେଲେ, 40 ଦିନ ଗତ ହେଲେ ନିନିବ କଣ ହବ? ବିନଷ୍ଟ ହବ। ପ୍ରଭୁ ସେଇ ନିନିବ ନଗରକୁ ଧ୍ୱଂସ କରିବେ, ସେଇ ନିନିବର ପାପକୁ ପ୍ରଭୁ ପତିତ କରି ସେମାନଙ୍କୁ ବିନଷ୍ଟ କରିବେ। ମାତ୍ର ଯେତେବେଳେ ଜୁନସ ସେ ଗଲେ ନିନିବ ନଗରକୁ, ସେ ପ୍ରଚାର କଲେ ଉଚ୍ଚ ସ୍ୱରରେ, ସେ ପ୍ରଚାର କଲେ। ନିନିବ 3 ଦିନର ଯାତ୍ରା ଥିଲା। ଜୁନସ ସେ ପ୍ରଚାର କଲେ ଆଉ କହିଲେ ଆଉ 40 ଦିନ ଗଲେ ନିନିବ ନଗର ବିନଷ୍ଟ ହବ। ଆଉ ଏହି ପ୍ରଚାରରେ ସେଇ ନିନିବର ଲୋକମାନେ ଛୋଟ ଠାରୁ ବଡ ଆରମ୍ଭ କରି ସମସ୍ତେ ସେମାନେ ମନ ପରିବର୍ତ୍ତନ କଲେ ଆଉ ସେମାନେ ପାପରୁ ଫେରିଲେ। ପ୍ରଭୁ ଏଇ ନିନିବ ନଗରକୁ କେତେ ଦିନର ସମୟ ଦେଲେ? କେତେ ଦିନର ଅନୁଗ୍ରହର ସମୟ? 40 ଦିନର। ଆପଣ ମୁଁ କେତେ ଦିନ ଆମେ ଏ ଜଗତ ମଧ୍ୟରେ ଅଛୁ ଜାଣିନୁ। ହଠାତ୍ କେତେବେଳେ ଆମମାନଙ୍କ ଜୀବନରେ ସେହି ମରଣର ଡାକରା, ସେଇ ମୃତ୍ୟୁର ଡାକରା, ସେଇ ମରଣ ଆସିବ ଆମେ ଜାଣିନୁ। କୋଉ ମୁହୂର୍ତ୍ତରେ ନା କୋଉ ମୁହୂର୍ତ୍ତ